ଜୟ ଜଗନ୍ନାଥ ପିଲାମାନେ, ମୁଁ ତପସ୍ୱିନୀ ସ୍ୱାଗତ ଜଣାଉଛି ଷ୍ଟଡି ୱିଥ୍ ଏଜି ଚ୍ୟାନେଲକୁ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ସମାସର ତୃତୀୟ ଭାଗ। ପ୍ରଥମ ଦୁଇଟି ଭାଗ ହୋଇସାରିଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି ସମାସର ପାର୍ଟ 1, ପାର୍ଟ 2, ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଚ୍ୟାନେଲଟି ନ୍ୟୁ ଅଛି, ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି ପିଲାମାନେ, ଏବେ ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସ୍ ଆମେ କ'ଣ ପଢ଼ିଥିଲେ? ସମାସ କାହାକୁ କୁହନ୍ତି, ସମାସ ପଦ କାହାକୁ କୁହନ୍ତି, ସମାସ୍ୟମାନ ପଦ କାହାକୁ କୁହନ୍ତି, ବିଗ୍ରହ ବାକ୍ୟ କାହାକୁ କୁହନ୍ତି, ଚାରୋଟି ଡେଫିନେସନ୍ ଜାଣିଥିଲେ। ତାପରେ ସମାସର କ'ଣ ଇମ୍ପୋର୍ଟାନ୍ସ ଅଛି, କ'ଣ କ'ଣ ସବୁ ଜିନିଷ ଆମକୁ ଜାଣିବାକୁ ପଡ଼ିବ ସମାସ ପଢ଼ିବା ପୂର୍ବରୁ, ସେଇ ଜିନିଷ ଗୁଡ଼ାକ ଜାଣିଥିଲେ। ଆଜି ଆମେ ପଢ଼ିବା ସମାସ ପଦର, ମାନେ ସମାସ୍ୟମାନ ପଦମାନଙ୍କର ମାନେ କ୍ଲାସିଫିକେସନ୍। ଠିକ୍ ଅଛି ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା କହି ରଖିବି। ଆପଣଙ୍କ ପାଖରେ ଯେଉଁ ସାରସ୍ୱତ ଓଡ଼ିଆ ବ୍ୟାକରଣର ବହି ଅଛି, ତାର ସମାସ ଚାପ୍ଟରଟି କାଢ଼ନ୍ତୁ ଏବଂ ଆପଣଙ୍କ ପାଖରେ ପେନସିଲ୍ କିମ୍ବା ହାଇଲାଇଟର ରଖନ୍ତୁ। ଯେଉଁ ଯେଉଁ ପଏଣ୍ଟ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଅଣ୍ଡରଲାଇନ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ଷ୍ଟାର୍ଟ କରିବା। ସମାସ୍ୟମାନ ପଦମାନଙ୍କର ମଧ୍ୟରେ ସମ୍ବନ୍ଧ ଦୃଷ୍ଟିରୁ ସମାସକୁ ମଧ୍ୟ ଅନେକ ଶ୍ରେଣୀରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ତେବେ ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ବେସିକାଲି ସମାସକୁ ଯେଉଁ ଛଅ ଭାଗରେ ବିଭକ୍ତ କରାଯାଇଛି, ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ବ୍ୟବହାର କରାଯାଇଛି, ସରି, ବିଭକ୍ତ କରାଯାଇଛି। ଠିକ୍ ଅଛି ପିଲାମାନେ, ପ୍ରଥମଟି କ'ଣ? ତତ୍ପୁରୁଷ ସମାସ। ଦ୍ୱିତୀୟଟି କର୍ମଧାରୟ ସମାସ। ତୃତୀୟଟି ଦ୍ୱିଗୁ ସମାସ। ଚତୁର୍ଥଟି ଦ୍ୱନ୍ଦ୍ୱ ସମାସ। ପଞ୍ଚମଟି ବହୁବ୍ରୀହି ସମାସ। ଷଷ୍ଠଟି ଅବ୍ୟୟୀଭାବ ସମାସ। ଠିକ୍ ଅଛି ପିଲାମାନେ, ପ୍ରଥମଟି କ'ଣ? ତତ୍ପୁରୁଷ। ଦ୍ୱିତୀୟଟି କର୍ମଧାରୟ। ତୃତୀୟଟି ଦ୍ୱିଗୁ। ଚତୁର୍ଥଟି ଦ୍ୱନ୍ଦ୍ୱ ସମାସ। ପଞ୍ଚମଟି ବହୁବ୍ରୀହି ସମାସ। ଷଷ୍ଠଟି ଅବ୍ୟୟୀଭାବ ସମାସ। ଏଇଟାକୁ କିପରି ବିଭକ୍ତ କରାହେଇଛି? ଏଇଟାକୁ ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ବିଭକ୍ତ କରାହେଇଛି। ଠିକ୍ ଅଛି, ମାନେ ସମ୍ବନ୍ଧ ଦୃଷ୍ଟିରୁ ବହୁତ ପ୍ରକାର ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ଗୋଟେ ହେଉଛି ଅର୍ଥ ପ୍ରାଧାନ୍ୟ ଦୃଷ୍ଟି, ଯେଉଁଟାକି ବହୁତ ଜରୁରୀ। ସେଇଟାକୁ ଆମମାନଙ୍କୁ ପଢ଼ିବାକୁ ପଡ଼ିବ। ଏଇଥିରୁ ବହୁତ ସାରା କ୍ୱେଶ୍ଚିନ୍ ପଡ଼ୁଛି। ଆପଣମାନଙ୍କର OPSC mens ହେଇଗଲା କିମ୍ବା OSSC କିମ୍ବା OSSSର କୌଣସି ବି ଏକ୍ଜାମ୍ ହଉ, କ୍ୱେଶ୍ଚିନ୍ ପଡ଼ୁଛି। ଠିକ୍ ଅଛି ପିଲାମାନେ, ଆମେ କୋର୍ରୁ ପଢ଼ିବା, ବହୁତ ଭଲ ଭାବରେ ପଢ଼ିବା, ଯେମିତିକି କୌଣସି କ୍ୱେଶ୍ଚିନ୍ ବି ଆମର ଭୁଲ ନ ହେଇଯାଉ। ଠିକ୍ ଅଛି ପିଲାମାନେ, ଚାପ୍ଟରଟି ସରିଲା ପରେ, କୌଣସି ବି ଚାପ୍ଟର ସରିଲା ପରେ ସେ ଚାପ୍ଟରର କ୍ୱେଶ୍ଚିନ୍ ମଧ୍ୟ ଆମେ କରିବା, MCQ। ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଦେଇଛି? ପ୍ରତ୍ୟେକ ସମାସର ମଧ୍ୟ କେତେକ ଉପବିଭାଗ ଅଛି। ଠିକ୍ ଅଛି, ତତ୍ପୁରୁଷ ସମାସ ଆମେ ଏବେ ପଢ଼ିବା। ପ୍ରଥମ ସମାସଟି କ'ଣ ଥିଲା? ତତ୍ପୁରୁଷ ସମାସ। ଠିକ୍ ଅଛି, ତତ୍ପୁରୁଷ ସମାସ, ଯେଉଁ ସମାସରେ ପ୍ରଥମା ଭିନ୍ନ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତ୍ୟନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ ତତ୍ପୁରୁଷ ସମାସ କହନ୍ତି। ତତ୍ପୁରୁଷ ସମାସ କାହାକୁ କୁହନ୍ତି? ଯେଉଁ ସମାସରେ ପ୍ରଥମା ଭିନ୍ନ, ପ୍ରଥମାକୁ ଛାଡ଼ିକି ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତ୍ୟନ୍ତ ପଦ। ଆମେ ଯେମିତିକି ତତ୍ପୁରୁଷ ସମାସ ତ ପଢ଼ିବା, ତା ପୂର୍ବରୁ ଟିକେ ବିଭକ୍ତି ବିଷୟରେ ଟିକେ, ମାନେ ବିଭକ୍ତି ବିଷୟ ଆମେ ବି ପଢ଼ିବା, କିନ୍ତୁ ବିଭକ୍ତିରେ କେଉଁ କେଉଁ ଚିହ୍ନ ସବୁ ଅଛି, କେଉଁ କେଉଁ ବିଭକ୍ତିରେ କେଉଁ କେଉଁ ଚିହ୍ନ ବ୍ୟବହାର କରାଯାଏ, ତା ଉପରେ ଆମେ ଟିକେ ପଢ଼ିଦେଲେ ମୋତେ ଲାଗୁଛି ଠିକ୍ ହେବ। ଚାଲନ୍ତୁ, ଏବେ ବିଭକ୍ତିର ଚିହ୍ନ ବିଷୟରେ ପଢ଼ିବା, ତାପରେ ଆମେ ତତ୍ପୁରୁଷ ସମାସକୁ ଆସିବା। ଠିକ୍ ଅଛି ପିଲାମାନେ, ଯେପରିକି ଏ ଜାଗାରେ କ'ଣ ଲେଖା ହେଇଛି ଦେଖନ୍ତୁ। ଶବ୍ଦ ବିଭକ୍ତି ସାତ ପ୍ରକାରର: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। କର୍ତ୍ତାକାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟା ବିଭକ୍ତି, କରଣକାରକରେ ତୃତୀୟା ବିଭକ୍ତି। ଆମେ ବହୁତ ଡିଟେଲରେ ମଧ୍ୟ ବିଭକ୍ତି ପଢ଼ିଲା ବେଳେ ପଢ଼ିବା, କାରକ ମଧ୍ୟ ପଢ଼ିବା। ବାକି ଆମେ ଯେହେତୁ ସମାସ ପଢ଼ୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ମୁଁ ଏଇଠୁ ଷ୍ଟାର୍ଟ କରିଦେଇଛି। ଠିକ୍ ଅଛି, ଏଠି ଟିକେ ଜାଣି ନେଇଥିବା, ତାକି ଆମକୁ ଟିକେ ଡାଉଟ୍ ନ ହଉ। ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଠିକ୍ ଅଛି, ବିଭକ୍ତି ଗୁଡ଼ିକର ଆକୃତି ଏବଂ କିପରି ଏକବଚନରେ କ'ଣ ବ୍ୟବହାର କରାଯାଏ ଚିହ୍ନ, ବହୁବଚନରେ କ'ଣ ବ୍ୟବହାର କରାଯାଏ ଚିହ୍ନ, ସେଗୁଡ଼ିକୁ ଜାଣିବା। ଏକବଚନରେ କ'ଣ ବ୍ୟବହାର କରାଯାଏ? ପ୍ରଥମ ବିଭକ୍ତିରେ କିଛି ଦେଇନି ତ ବହୁବଚନରେ କ'ଣ ବ୍ୟବହାର କରାଯାଏ? ଏ, ମାନ, ମାନେ, ଗୁଡ଼ାକ, ଗୁଡ଼ିକ। ଆଉ ଦ୍ୱିତୀୟ ବିଭକ୍ତିରେ କ'ଣ ୟୁଜ୍ କରାଯାଏ? କି, କୁ, ଙ୍କୁ, ଟିକୁ, ଟାକୁ, କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ଠିକ୍ ଅଛି, ତୃତୀୟରେ କ'ଣ ବ୍ୟବହାର କରାଯାଏ? ରେ, ଦ୍ୱାରା, ଦେଇ, ଦେହିକ, କର୍ତ୍ତୃକ, ମାନ। ତାପରେ ତାର ବହୁବଚନରେ କ'ଣ ହୁଏ? ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ। ଚତୁର୍ଥୀରେ କ'ଣ ବ୍ୟବହାର କରାଯାଏ? କୁ, ଙ୍କୁ, ଟାକୁ, ଟିକୁ। କୁ ମାନଙ୍କୁ କ'ଣ? କୁ ମାନଙ୍କୁ ଗୁଡ଼ାକୁ ହେଉଛି ବହୁବଚନରେ। ପଞ୍ଚମୀରେ ଏକ ବଚନରେ କ'ଣ ବ୍ୟବହାର କରାଯାଏ? ରୁ, ଠାରୁ, ଟୁ, ଠୁ, ହୁଁ। ଠୁ, ଠୁ, ହୁଁ। ମାନଙ୍କ ଠାରୁ, ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କ ଠୁ, ଗୁଡ଼ିକରୁ, ଗୁଡ଼ିକରୁ। ଏଇଟା ବ୍ୟବହାର କରାଯାଏ ବହୁବଚନ। ଷଷ୍ଠୀରେ ଏକ ବଚନରେ କ'ଣ ବ୍ୟବହାର କରାଯାଏ? ଟିର, ଟାର, ର, ରି, ଙ୍କ। ବହୁବଚନରେ କ'ଣ ବ୍ୟବହାର କରାଯାଏ? ଙ୍କ, ଙ୍କର, ମାନଙ୍କ, ମାନଙ୍କର। ଆଉ ସପ୍ତମୀରେ କ'ଣ ବ୍ୟବହାର କରାଯାଏ? ଟିରେ, ଠି, ଠେଇ, ଏ, ରେ, ଠାରେ, ଟାରେ। ଆଉ ତାର ବହୁବଚନରେ କ'ଣ ବ୍ୟବହାର କରାଯାଏ? ମାନଙ୍କରେ, ମାନଙ୍କ ଠାରେ, ଗୁଡ଼ିକରେ, ମାନଙ୍କଠି। ଗୋଟେ କଥା କହି ରଖୁଛି, ବିଭକ୍ତି ଟୋଟାଲ୍ ସାତ ପ୍ରକାରର: ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଠିକ୍ ଅଛି? ସାତ ପ୍ରକାର ଅଛି। ତାର ଏକବଚନ ଚିହ୍ନ ଜାଣିଲେ, ବହୁବଚନ ଚିହ୍ନ ଜାଣିଲେ, ତାର ବ୍ୟବହାର ହେଇଛି ସମାସରେ ନା, ସେଥିପାଇଁ ଜାଣିନେବା ଉଚିତ ବୋଲି ମୁଁ ଆପଣମାନଙ୍କୁ କହି ରଖିଲି। ଆମେ ପୁଣି ଭଲ ଭାବରେ ପଢ଼ିବା ବିଭକ୍ତି। ଏଇ ଜାଗାରେ କ'ଣ ଲେଖିଲା? ସାଧାରଣ ଭାବରେ ପ୍ରଥମା ବିଭକ୍ତି ଏକବଚନ ବିଭକ୍ତି ଚିହ୍ନ ନଥାଏ। ପ୍ରଥମା ବିଭକ୍ତିରେ ଏକବଚନ ଚିହ୍ନ ନଥାଏ। ଠିକ୍ ଅଛି? ପ୍ରଥମ ବିଭକ୍ତି ଯେଉଁ ଅଛି, ତାର ଏକବଚନ ଚିହ୍ନଟି ଖାଲି ଥିଲା। ମୁଁ କହୁଥିଲି କି ଏ ଜାଗାରେ ନାହିଁ ବୋଲି। ସେଇଟା ହେଉଛି ଏକବଚନ ଚିହ୍ନ ତାର ନଥାଏ। ଆଦର ଅନାଦର ଅର୍ଥରେ ବା ପଦର ଗୁରୁତ୍ୱ ବୃଦ୍ଧି ପାଇଁ ଟା, ଟି, ଟା, ଟାଏ ପ୍ରଭୃତି ଯୋଗ କରାଯାଇଥାଏ। ବା ଏମିତି ଦେଖିବାକୁ ଗଲେ ନଥାଏ, ବାକି ଆଦର ଅନାଦର ଅର୍ଥରେ ବ୍ୟବହାର କରାଯାଏ। ଯେମିତି ବୋକାଟା, ଅଳସୁଆଟା, ଲୋକଟି, ପିଲାଟି, ଟଙ୍କାଟାଏ, ଫଳଟାଏ ଇତ୍ୟାଦି। ଠିକ୍ ଅଛି ପିଲାମାନେ, ଆମେ ଏବେ ଯିବା ତତ୍ପୁରୁଷ ସମାସକୁ। ଭଲ ଭାବରେ ପଢ଼ନ୍ତୁ, ପଢ଼ିକି ରିଭିଜନ୍ କରନ୍ତୁ। ଆପଣଙ୍କ ପାଖରେ ବହି ଥିବ, ଅଣ୍ଡରଲାଇନ୍ ବି କରୁଥିବେ। ଠିକ୍ ଅଛି ପିଲାମାନେ, ଏଇ ଜାଗାରେ କ'ଣ ଲେଖିଲା? ତତ୍ପୁରୁଷ ସମାସ ଆମେ ପଢ଼ିବା। ଯେଉଁ ସମାସରେ ପ୍ରଥମା ଭିନ୍ନ ପ୍ରଥମାକୁ ଛାଡ଼ିକି ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତ୍ୟନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ, ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ ତତ୍ପୁରୁଷ ସମାସ କୁହନ୍ତି। ବିଭକ୍ତିଯୁକ୍ତ ପଦ ବି ଥିବ, ତା ସହିତ ଗୋଟେ ପରପଦ ବି ଥିବ। କିନ୍ତୁ ଯେତେବେଳେ ସମାସଟି ତିଆରି ହୋଇସାରିବ, ସେ ପଦରେ ପରପଦର ପ୍ରାଧାନ୍ୟ ଅଧିକ ରହିବ, ତାହେଲେ ସେ ସମାସକୁ କ'ଣ କୁହାଯାଏ? ତତ୍ପୁରୁଷ ସମାସ କୁହାଯାଏ। ବିଭକ୍ତିଯୁକ୍ତ ଗୋଟେ ପଦଟି ଥିବ, ଯେଉଁଟାକି ପୂର୍ବ ପଦ ଥିବ, ଯେଉଁଟାକି ସମସ୍ୟମାନ ପଦ ଯାହାକୁ କୁହାଯାଏ। ସମସ୍ୟମାନ ପଦରେ ଯେଉଁ ପଦଟି ଥିବ, ପୂର୍ବ ପଦ ଯେଉଁଟା ଥିବ, ସେଥିରେ ବିଭକ୍ତିଯୁକ୍ତ ହେଇକି ଥିବ, କିନ୍ତୁ ପରପଦ ଯେଉଁଟା ଥିବ, ତାର ପ୍ରାଧାନ୍ୟ ଅଧିକ ରହୁଥିବ ସମାସରେ। ଠିକ୍ ଅଛି? ଆମେ ଉଦାହରଣ ଦେଖିଲା ପରେ ଜାଣିପାରିବା। ଏହି ସମାସରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତିର ଚିହ୍ନ ଲୋପ ପାଇଯାଏ। ଯେମିତିକି ଏବେ କହିଲି କି ପୂର୍ବ ପଦରେ ଲାଗିଥିବ କିଛି ବିଭକ୍ତି ଚିହ୍ନ, ସେଇଟା ଲୋପ ପାଇଯିବ, ପରପଦର ପ୍ରାଧାନ୍ୟ ଅଧିକ ରହିବ। ପୂର୍ବ ପଦର ବିଭକ୍ତିକୁ ନେଇ ଏହି ସମାସ ଛଅ ପ୍ରକାର। ପୂର୍ବ ପଦର ବିଭକ୍ତି ଚିହ୍ନକୁ ନେଇକି ଏଇ ଯେଉଁ ସମାସ ଅଛି, ତତ୍ପୁରୁଷ ସମାସ, ସେଇଟା ହେଉଛି ଛଅ ପ୍ରକାରର। ଆମେ ଏବେ ପଢ଼ିବା କ'ଣ କ'ଣ ଅଛି। ଯେମିତିକି ପ୍ରଥମଟାକୁ ଛାଡ଼ିଦେଲେ ଆଉ କେତୋଟି ରହିଲା? ଛଅ ପ୍ରକାର ରହିଲା: ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଠିକ୍ ଅଛି ପିଲାମାନେ, ଏବେ ପଢ଼ିବା ତୃତୀୟ, ସରି, ଦ୍ୱିତୀୟ ତତ୍ପୁରୁଷ ସମାସ। ଦ୍ୱିତୀୟ ତତ୍ପୁରୁଷ ସମାସରେ କ'ଣ କହୁଛି? ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ, ତାହାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ବେସିକାଲି ତତ୍ପୁରୁଷ ସମାସରେ କ'ଣ ହେଉଛି? ବିଭକ୍ତି ଚିହ୍ନଟାକୁ ହଟେଇ ଦିଆଯାଉଛି, ସମାସଟି ତିଆରି କରାହେଉଛି। ଦ୍ୱିତୀୟ ଯେହେତୁ ଏବେ ଏଇଟା ଦ୍ୱିତୀୟ ତତ୍ପୁରୁଷ, ତ କ'ଣ କରାହେଉଛି? ଦ୍ୱିତୀୟ ବିଭକ୍ତିର ଯେଉଁ ଚିହ୍ନଟି ଅଛି, ତାକୁ ଉଠେଇ ଦିଆଯାଉଛି, ତାପରେ ତାକୁ ସମାସ ପଦରେ କନଭର୍ଟ କରି ଦିଆଯାଉଛି। ଯେପରିକି ସଭାକୁ ଆଗତ। କୁଟା ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ଏବେ ମୁଁ ଆପଣମାନଙ୍କୁ ଦେଖେଇଲି ବିଭକ୍ତି ଚିହ୍ନରେ। ସଭାକୁ ଆଗତ ସଭାଗତ, ବିଦ୍ୟାକୁ ପ୍ରାପ୍ତି ବିଦ୍ୟା ପ୍ରାପ୍ତି, କରକୁ ଆଗତ କରାଗତ, କାଳକୁ ଅତୀତ କାଳାତୀତ, ଚରଣକୁ ଆଶ୍ରିତ ଚରଣାଶ୍ରିତ। ଠିକ୍ ଅଛି ପିଲାମାନେ? ଚରଣକୁ ଆଶ୍ରିତ ଚରଣାଶ୍ରିତ, ମନକୁ ଛୁଆଁ ମନ ଛୁଆଁ, ବିପଦକୁ ଆପନ୍ନ ବିପଦାପନ୍ନ, ଘରକୁ ମୁହାଁ ଘର ମୁହାଁ। ସେହିପରି କ'ଣ କ'ଣ ଦେଇଛି? ଧାନ ବୁଣା, ମାଛ ମରା, ବର ଧରା, ବରକୁ ଧରା ବର ଧରା, ବାଘକୁ ଭୟ ବାଘ ଭୟ, ପୁଟ ଦିଆ, ଧନ ପ୍ରାପ୍ତି, ବାଟ ଚଲା, ଘରକୁ ବାହୁଡ଼ା ଘର ବାହୁଡ଼ା, ପେଜକୁ ପିଆ ପେଜ ପିଆ, ପରାଶ୍ରିତ, ଚୋର ଭୟ ଚୋରକୁ ଭୟ ଚୋର ଭୟ, ବରକୁ ବଟା ବର ବଟା, ବର୍ଷ ଭୋଗ୍ୟ, ଗୃହାଗତ, ଶରଣାପନ୍ନ, ତେଲକୁ ପିଆ ତେଲ ପିଆ, ଲୁଗାକୁ ବୁଣା ଲୁଗା ବୁଣା। ଏହିପରି ଭାବରେ ସମାସ ହେଇଥାଏ। ଠିକ୍ ଅଛି? ଆପଣ ଯେକୌଣସି ବି ଜିନିଷ ବି ପଢ଼ୁଛନ୍ତି, ବହୁତ ଭଲ ଭାବରେ ପଢ଼ନ୍ତୁ, କ'ଣ କ'ଣ ଚିହ୍ନକୁ ଲୋପ ପାଇ କ'ଣ କ'ଣ ହେଉଛି ଆଉ ଏଇଟା କେଉଁ ତତ୍ପୁରୁଷ ସମାସରେ ଯାଉଛି, ତାକୁ ମନେ ରଖନ୍ତୁ। ଦ୍ୱିତୀୟ ତତ୍ପୁରୁଷ ସମାସରେ ଆମେ କ'ଣ ପଢ଼ିଲେ? ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଚିହ୍ନ ଲୋପ ହୁଏ। ଯେଉଁ ସମାସ ଲୋପ ହୋଇ ଯେଉଁ ସମାସ ହୁଏ, ତାହାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହନ୍ତି। ଉଦାହରଣରେ କ'ଣ ପଢ଼ିଲି? ସଭାକୁ ଆଗତ ସଭାଗତ, ବିଦ୍ୟାକୁ ପ୍ରାପ୍ତି ବିଦ୍ୟା ପ୍ରାପ୍ତି ଇତ୍ୟାଦି। ଠିକ୍ ଅଛି? ଏବେ ଆମେ କ'ଣ ଦେଖିବା? ଆଉ କିଛି ଉଦାହରଣ ଦେଖିନେବା। ଯେପରିକି କ'ଣ ଦେଇଛି? ଚିରଦିନ ବ୍ୟାପୀ ସ୍ଥାୟୀ, ଚିରସ୍ଥାୟୀ। ମୁହୂର୍ତ୍ତ ବ୍ୟାପୀ ସୁଖ, ମୁହୂର୍ତ୍ତ ସୁଖ। ସମ୍ବତ୍ସର ବ୍ୟାପୀ ସେବା, ସମ୍ବତ୍ସର ସେବା। ଚିରକାଳ ବ୍ୟାପୀ ଶତ୍ରୁ, ଚିର ଶତ୍ରୁ। ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ। ଠିକ୍ ଅଛି ପିଲାମାନେ, ଏକୁ ବାର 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 ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣମାନଙ୍କର ମନେ ରହିଯିବ। ପ୍ରଥମେ ଜିନିଷ ମନେ ରଖିବେ, ତତ୍ପୁରୁଷ ସମାସରେ ବିଭକ୍ତି ଚିହ୍ନଟି ଲୋପ ପାଏ। ଯେହେତୁ ଆମେ ପଢ଼ିଲେ କି ପ୍ରଥମାକୁ ଛାଡ଼ି ଆଉ ଛଅଟି ଯେଉଁ ବିଭକ୍ତି ଚିହ୍ନ ରହିଲା, ତାକୁ ନେଇକି ଏଇଟା ଡିଭାଇଡ଼ କରାହେଇଛି ଛଅ ପ୍ରକାରରେ। ତ ଦ୍ୱିତୀୟରେ ଆମେ କ'ଣ ଜାଣିଲେ? ଦ୍ୱିତୀୟ ତତ୍ପୁରୁଷ ସମାସରେ ଦ୍ୱିତୀୟ ବିଭକ୍ତିର ଟୋଟାଲ ବିଭକ୍ତି ସାତଟି। ସାତଟିରୁ ପ୍ରଥମଟାକୁ ଛାଡ଼ିଦେଲେ ତ ଆଉ ରହିଲା ଛଅଟି। ଛଅଟିରୁ ପ୍ରଥମେ ଆମେ କ'ଣ ପଢ଼ିବା? ଦ୍ୱିତୀୟ ବିଭକ୍ତିର ଚିହ୍ନ ଯେଉଁଟା ଅଛି, ତାକୁ ଲୋପ ପାଇଗଲେ ଯେଉଁ ତତ୍ପୁରୁଷ ସମାସଟି ହୁଏ, ତାକୁ କୁହାଯାଏ ଦ୍ୱିତୀୟ ତତ୍ପୁରୁଷ ସମାସ। ଡେଫିନେସନଟା ଆଉ ଥରେ ଦେଖି ନିଅନ୍ତୁ। ପୂର୍ବ ପଦରେ ଥିବା, କ'ଣ ଲେଖା ହେଇଛି? ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ, ତାହାକୁ ଦ୍ୱିତୀୟ ତତ୍ପୁରୁଷ କହନ୍ତି। ଏ ଜାଗାରେ କ'ଣ? ଏଇଟା ପୂର୍ବପଦ, ଏଇଟା ପରପଦ। ସଭାକୁ ଆଗତ। ସଭାଟା ହେଉଛି ପୂର୍ବପଦ, କୁଟା ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ତାପରେ ହେଲେ ସଭାଗତ। ଠିକ୍ ଅଛି ପିଲାମାନେ, ଏବେ ଆମେ ଜାଣିବା ତୃତୀୟ ତତ୍ପୁରୁଷ ସମାସ। ଠିକ୍ ଅଛି, ତୃତୀୟ ତତ୍ପୁରୁଷ ସମାସରେ କ'ଣ ଜାଣିବା? ପୂର୍ବ ପଦର ତୃତୀୟ ବିଭକ୍ତିର ଚିହ୍ନ ଲୋପ ହେବ। ଯେମିତି ଜାଣିଲେ, ପ୍ରଥମେ ଆମେ ଦ୍ୱିତୀୟ ତତ୍ପୁରୁଷରେ ଦ୍ୱିତୀୟ ଚିହ୍ନ ଲୋପ ହୋଇକି ଯେଉଁ ସମାସ ହେବ, ତାକୁ କୁହାଯାଏ ଦ୍ୱିତୀୟ ତତ୍ପୁରୁଷ। ତୃତୀୟ ସମାସ ଲୋପ ହୋଇ ଯେଉଁ ସମାସ ହେବ, ତାକୁ କୁହାଯାଏ ତୃତୀୟ ତତ୍ପୁରୁଷ ସମାସ। ଯେଉଁ ତତ୍ପୁରୁଷ ହୁଏ, ତାକୁ କୁହାଯାଏ ତୃତୀୟ ତତ୍ପୁରୁଷ ସମାସ। ଯଥା ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। ବ୍ୟାଧିରେ ପୀଡ଼ିତ, ବ୍ୟାଧି ପୀଡ଼ିତ। କାରା ଦ୍ୱାରା ଆବଦ୍ଧ, କାରାବଦ୍ଧ। କାଳ ଦ୍ୱାରା ଗ୍ରାସ, କାଳଗ୍ରାସ। ସର୍ପ ଦ୍ୱାରା ଆଘାତ, ସର୍ପାଘାତ। ଶୋକରେ ଆକୁଳ, ଶୋକାକୁଳ। ଶର ଦ୍ୱାରା ଆହତ, ଶରାହତ। ଧନରେ ହୀନ, ଧନହୀନ। ବନ୍ୟା ଦ୍ୱାରା କ୍ଳିଷ୍ଟ, ବନ୍ୟା କ୍ଳିଷ୍ଟ। ବାତ୍ୟା ଦ୍ୱାରା ବିପନ୍ନ, ବାତ୍ୟା ବିପନ୍ନ। ସେହିପରି ଉଦାହରଣଟି କ'ଣ ଦେଇଛି? ମନଗଢ଼ା, କଳ ତିଆରି, ହାତ ଲେଖା, କ୍ରୋଧ ଜର୍ଜରିତ, ଜରାଜୀର୍ଣ୍ଣ, କପୋଳ କଳ୍ପିତ, ଦୟାର୍ଦ୍ର, ବେତବୁଣା, ଢିଙ୍କିକୁଟା, ବୁଦ୍ଧିହୀନ, ରୋଗଗ୍ରସ୍ତ। ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିକି ଜଣାନ୍ତୁ, କେଉଁ କେଉଁ ଉକ୍ତିଟି ତା ପୂର୍ବରୁ ହେବ, କେଉଁ କେଉଁ ସମାସ୍ୟମାନ ପଦକୁ ନେଇକି କିପରି ଆମେ ଲେଖିବା ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତିର ଚିହ୍ନ ନେଇକି ଏବଂ ତାର ସମାସ ପଦଟି କ'ଣ ହେବ ଜଣାନ୍ତୁ। ଯେପରିକି ଆପଣଙ୍କୁ କହିବାକୁ ପଡ଼ିବ ଜରାଜୀର୍ଣ୍ଣ। ଠିକ୍ ଅଛି, ତାପରେ ହେଲା ଘଣାପେଡ଼ା, ଗୋଇଠା ମାଡ଼, ଶ୍ରୀହୀନ, କଳକୁଟା, ପଶାଖେଳ, କୁରାଢ଼ିହଣା, ବଚନଦତ୍ତ, ଅଗ୍ନିଦଗ୍ଧ, ମାଙ୍କଡ଼ଖୁଆ, ବାତକମ୍ପିତ, ସର୍ବସମ୍ମତ, ନଶାଗ୍ରତ, ସର୍ପଦଷ୍ଟ, ବଶାସକ୍ତ, ମେଘାଚ୍ଛନ୍ନ, ରାଜଦତ୍ତ, ଶାପଗ୍ରସ୍ତ, ଛନ୍ଦୋବଦ୍ଧ, ଶରଧାର୍ଯ୍ୟ, ମଦମତ୍ତ, ଶବ୍ଦ ପ୍ରଦୂଷଣ, ସ୍ୱେଚ୍ଛାକୃତ। ମନ ଦ୍ୱାରା ଗଢ଼ା, ମନ ଗଢ଼ା। କଳ ଦ୍ୱାରା ତିଆରି, କଳ ତିଆରି। ଠିକ୍ ଅଛି, ସେହିପରି ଭାବରେ ଅନ୍ୟ ଗୁଡ଼ିକ ଆପଣମାନେ କରିନେବେ। ଚତୁର୍ଥୀ ତତ୍ପୁରୁଷ ସମାସରେ ଆମେ କ'ଣ ପଢ଼ିବା? ଯେପରି ଆମେ ଜାଣିଲେ ପ୍ରଥମ, ଦ୍ୱିତୀୟ, ତୃତୀୟରେ କ'ଣ ଜାଣିଲେ? ଦ୍ୱିତୀୟ ବିଭକ୍ତିର ଚିହ୍ନ ଲୋପ ହୋଇ ଯେଉଁ ସମାସ ହୁଏ, ତାହାକୁ, ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ କୁହାଯାଏ ଦ୍ୱିତୀୟ ତତ୍ପୁରୁଷ। ସେହିପରି ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଚିହ୍ନ ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ କୁହନ୍ତି। ଯେପରିକି ପିଇବା ପାଇଁ ପାଣି, ପିଇବା ପାଣି। ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା। ଯାଦୁ ନିମିତ୍ତ ମଲମ, ଯାଦୁ ମଲମ। ବ୍ରାହ୍ମଣଙ୍କୁ ଦେୟ, ବ୍ରାହ୍ମଣ ଦେୟ। ଦେବଙ୍କୁ ଅର୍ପିତ, ଦେବାର୍ପିତ। ସନ୍ତାନଙ୍କ ପାଇଁ ଶୋକ, ସନ୍ତାନ ଶୋକ। ଧର୍ମ ନିମିତ୍ତ ପତ୍ନୀ, ଧର୍ମ ପତ୍ନୀ। ଠିକ୍ ଅଛି ପିଲାମାନେ, ସେହିପରି କ'ଣ କହିଲା କି ସେହିପରି ସ୍ନାନ ପାଇଁ ଗାର, ସ୍ନାନାଗାର। ଘର ବା ସ୍ନାନ ପାଇଁ ଘର, ସ୍ନାନାଗାର କି ସ୍ନାନାଗାର ବି କହିପାରିବା। ଗାଧୁଆ ପାଇଁ ଘର, ଗାଧୁଆ ଘର। ଠିକ୍ ଅଛି, ପିତାଙ୍କ ପାଇଁ ଶ୍ରାଦ୍ଧ, ପିତୃଶ୍ରାଦ୍ଧ। ଠିକ୍ ଅଛି, ତକିଆ ପାଇଁ ଖୋଳ, ତକିଆ ଖୋଳ। ସେହିପରି ଆପଣମାନେ ବି କରିନେବେ ଏଗୁଡ଼ା। ଛତା କନା ହେଲା, ଝାଡ଼ା ଔଷଧ, ପିତୃସୁଖ, ଦେଶ ହତ। ଉପରେ ଯେମିତି କରାହେଇଛି, ତାକୁ ଫଲୋ କରିକି କରିନେବେ। ଦ୍ୱିଜ ଦକ୍ଷିଣା, ଦେବଦତ୍ତ, ଶ୍ରେଣୀ କାଠ, ଦେବନିବେଦତ, ଧନ ଲୋଭ, ଭୂତ ବଳ, କାକ ବଳ, ସୁରକ୍ଷା ମଞ୍ଚ, ଖେଳ ପଡ଼ିଆ, ରଣରଙ୍କ, ପୂଜାର୍ଘ୍ୟ, ଲୋକାର୍ପଣ, ରାଜଦେୟ, ଦରିଦ୍ର ଦାନ, ବିପନ୍ନ ବିତରଣ। ଠିକ୍ ଅଛି ପିଲାମାନେ, ଏବେ କ'ଣ ପଢ଼ିଲେ କି ତୃତୀୟ, ସରି, ଚତୁର୍ଥୀ ତତ୍ପୁରୁଷ ସମାସ କ'ଣ? ଯେଉଁ ଜାଗାରେ ଚତୁର୍ଥୀ ବିଭକ୍ତିର ଚିହ୍ନକୁ ଲୋପ ହେଇକି ଯେଉଁ ତତ୍ପୁରୁଷ ସମାସଟି ହେଉଛି, ତାକୁ କୁହାଯାଏ ଚତୁର୍ଥୀ ତତ୍ପୁରୁଷ ସମାସ। ପଞ୍ଚମୀ ବି ସେଇଭଳି, ପୂର୍ବପଦର ପଞ୍ଚମୀ ଚିହ୍ନର ବିଭକ୍ତି ଲୋପ ହୋଇ, ପୂର୍ବପଦର ପଞ୍ଚମୀ ଚିହ୍ନର ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାର ନାମ ପଞ୍ଚମୀ ତତ୍ପୁରୁଷ ସମାସ। ଠିକ୍ ଅଛି ପିଲାମାନେ? ଉଦାହରଣ କ'ଣ? ଆକାଶରୁ ପତିତ, ଆକାଶ ପତିତ। ନୀତିରୁ ବିଚ୍ୟୁତ, ନୀତି ବିଚ୍ୟୁତ। ଚୋରଠାରୁ ଭୟ, ଚୋର ଭୟ। ରଣରୁ ମୁକ୍ତ, ରଣମୁକ୍ତ। ପଥରୁ ଭ୍ରଷ୍ଟ, ପଥଭ୍ରଷ୍ଟ। ବିପଦରୁ ମୁକ୍ତି, ବିପନ୍ମୁକ୍ତ। ପଦରୁ ସ୍ଖଳିତ, ପଦସ୍ଖଳିତ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ସେହିପରି ଗୋଠ ଖଣ୍ଡିଆ, ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ଜାପାନରୁ ଫେରନ୍ତା, ଜାପାନ ଫେରନ୍ତା। ଜାପାନରୁ ଫେରନ୍ତା, ଜାପାନ ଫେରନ୍ତା। ଧର୍ମରୁ ଛଡ଼ା, ଧର୍ମ ଛଡ଼ା। ଗଛ ଛଡ଼ା, ଶାପମୁକ୍ତ। ନ୍ୟାୟ ବଞ୍ଚିତ, ହିମାଳୟ ନିର୍ଗତ, ଲକ୍ଷ୍ମୀଚ୍ୟୁତ, ବିଦେଶାଗତ, ସତ୍ୟଭ୍ରଷ୍ଟ, ରୋଗମୁକ୍ତ। ବିଦେଶାଗତ, ସତ୍ୟଭ୍ରଷ୍ଟ, ରୋଗମୁକ୍ତ। ବନ ସଂଗୃହୀତ, କାରାମୁକ୍ତ। ବାଟବଣା, ଜଳଜାତ, ବଂଶସମ୍ଭୂତ, ଜେଲ୍ ଫେରନ୍ତା। ଠିକ୍ ଅଛି ପିଲାମାନେ? ଗଛ ତୋଳା, ବନ୍ଧନମୁକ୍ତ, ସମାଜଚ୍ୟୁତ, କକ୍ଷଚ୍ୟୁତ, ବେଦୀ ବାହୁଡ଼ା, ଲକ୍ଷାଧିକ, ବାସଚ୍ୟୁତ। ଏସବୁ ହେଉଛି ପଞ୍ଚମୀ ତତ୍ପୁରୁଷ ସମାସର ଉଦାହରଣ। ଆମେ ଏବେ କ'ଣ କ'ଣ ପଢ଼ିଲେ, ଟିକେ ରିଭିଜନ୍ କରିଦେବା। ଆଜିର କ୍ଲାସ୍ ଏତିକିରେ ରଖିବା। ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଷଷ୍ଠୀ ତତ୍ପୁରୁଷ ସମାସ ଠାରୁ। ଠିକ୍ ଅଛି ପିଲାମାନେ? ଧୀରେ ଧୀରେ କରିକି ପଢ଼ିବା। ଆପଣମାନେ ଯାହା ବି ପଢ଼ୁଛନ୍ତି, ଡେଲି ଡେଲି ରିଭିଜନ୍ କରନ୍ତୁ। ଠିକ୍ ଅଛି? କ'ଣ କ'ଣ ପଢ଼ିଲେ? ସମାସ ପଦକୁ ସମ୍ବନ୍ଧ ଦୃଷ୍ଟିରୁ ବହୁତ ପ୍ରକାରର ବିଭକ୍ତ କରାହେଇଛି, କିନ୍ତୁ ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ଛଅ ପ୍ରକାର ବିଭକ୍ତ କରାହେଇଛି, ଯେଉଁଟାକି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ଆପଣଙ୍କୁ କିଏ ବି ପଚାରି ନେବ କିପରି ଭାବରେ ଏହାକୁ ବ୍ୟବହାର କରାହେଇଛି, ସମାସ ତ ବହୁତ ପ୍ରକାର ବ୍ୟବହାର କରାହେଇଛି, ଡିଭାଇଡ଼ କରାହେଇଛି, କ୍ଲାସିଫାଇ କରାହେଇଛି, କିନ୍ତୁ ଏଇଟା ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ବିଭାଗ କରାହେଇଛି ଯେଉଁଟାକୁ ଛଅ ଭାଗରେ, ସେଇଟା ହେଉଛି ଏଇଟା। ସେଥିମଧ୍ୟରେ ଆମେ ପ୍ରଥମେ କ'ଣ ଜାଣିଲେ? ଯେଉଁ ଯେଉଁ ସମାସ ପଢ଼ିବା, ତାର ଉପବିଭାଗ ମଧ୍ୟ ଅଛି। ଯେପରିକି ଆମେ ତତ୍ପୁରୁଷ ସମାସ ପଢ଼ିଲେ, ତାର ଉପବିଭାଗ ବି ପଢ଼ିଲେ। ତ ତତ୍ପୁରୁଷ ସମାସ କ'ଣ? ଟୋଟାଲ ପ୍ରଥମାକୁ ଛାଡ଼ିଦେଲେ ଆଉ ଯେଉଁ ସବୁ ବିଭକ୍ତି ରହିଲା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ସବୁ ବିଭକ୍ତିକୁ ନେଇକି ଏଇଟା କରାଯାଇଛି। ଠିକ୍ ଅଛି? ମାନେ କ'ଣ ହୁଏ? ବିଭକ୍ତି ଚିହ୍ନ ଯେଉଁ ପଦରେ ବ୍ୟବହାର କରାଯିବ, ସେଟାକୁ ଲୋପ କରାହେଇକି ଦ୍ୱିତୀୟ ପଦ ବା ପର ପଦ ଯେଉଁଟା ଥାଏ ବା ଉତ୍ତର ପଦ ଯେଉଁଟା ଥାଏ, ସେଇ ପଦର ବେଶୀ ପ୍ରାଧାନ୍ୟ ରୁହେ। ଠିକ୍ ଅଛି? ଦ୍ୱିତୀୟ ତତ୍ପୁରୁଷ ସମାସରେ ଆମେ କ'ଣ ଜାଣିଲେ? ପୂର୍ବ ପଦରୁ ଆମେ ଦ୍ୱିତୀୟ ବିଭକ୍ତିର ଚିହ୍ନକୁ ଲୋପ କରିଦେବା, ତାପରେ ଯେଉଁ ସମାସ ସୃଷ୍ଟି ହେଉଛି, ତାକୁ କୁହାଯାଏ ଦ୍ୱିତୀୟ ତତ୍ପୁରୁଷ ସମାସ। ସେମିତି ତୃତୀୟ ଉଦାହରଣ କ'ଣ? ସଭାକୁ ଆଗତ, ସଭାଗତ ଇତ୍ୟାଦି ଅଛି। ତାପରେ ଆମେ କ'ଣ ଜାଣିଲେ? ତୃତୀୟ ତତ୍ପୁରୁଷ। ସେହିପରି ତୃତୀୟ ତତ୍ପୁରୁଷରେ କ'ଣ ହୁଏ? ତୃତୀୟ ବିଭକ୍ତିର ଚିହ୍ନଟାକୁ ଲୋପ କରିଦେବା କେଉଁଠୁ? ପୂର୍ବ ପଦରୁ। ତାପରେ ଯେଉଁ ସମାସଟି ହେବ, ତାକୁ କୁହାଯାଏ ତୃତୀୟ ତତ୍ପୁରୁଷ ସମାସ। ଯେମିତିକି ଉଦାହରଣ, ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। ଚତୁର୍ଥୀରେ ଆମେ ସେମିତି ଜାଣିଲେ, ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଚିହ୍ନକୁ ଲୋପ କରିଦେବା, ଯେଉଁ ତତ୍ପୁରୁଷ ସମାସ ହେବ, ତାକୁ କୁହାଯାଏ ଚତୁର୍ଥୀ ତତ୍ପୁରୁଷ ସମାସ। ଯଥା ପିଇବା ପାଇଁ ପାଣି, ପିଇବା ପାଣି। ପଞ୍ଚମୀ ତତ୍ପୁରୁଷ ସମାସରେ ଆମେ ସେଇଆ ଜାଣିଲେ, ଯେମିତିକି ପଞ୍ଚମୀ ବିଭକ୍ତିର ଚିହ୍ନଟାକୁ ଲୋପ କରିଦେଇ ପୂର୍ବ ପଦରୁ ଯେଉଁ ସମାସଟି ହୁଏ, ତାକୁ କୁହାଯାଏ ପଞ୍ଚମୀ ତତ୍ପୁରୁଷ ସମାସ। ମନେ ରଖିବେ, ଯେଉଁ ତତ୍ପୁରୁଷ ସମାସଟି ହୁଏ, ତାକୁ କୁହାଯାଏ ପଞ୍ଚମୀ ତତ୍ପୁରୁଷ ସମାସ। ଉଦାହରଣଟି କ'ଣ? ଆକାଶରୁ ପତିତ, ଆକାଶ ପତିତ। ନୀତିରୁ ବିଚ୍ୟୁତ, ନୀତି ବିଚ୍ୟୁତ। ଠିକ୍ ଅଛି? ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ଠିକ୍ ଅଛି ପିଲାମାନେ, ବହୁତ ଭଲ ଭାବରେ ପାଠ ପଢ଼ିବେ, ରିଭିଜନ୍ କରିବେ। ଷଷ୍ଠୀ ତତ୍ପୁରୁଷ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି। Thank you ପିଲାମାନେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ନ୍ୟୁ ଅଛି, ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଠିକ୍ ଅଛି ପିଲାମାନେ, ରହୁଛି।